ଏଇ କିଛି ଦିନ ତଳେ ଫୋନ୍ କରିଥିଲା ସେ ହିରୋଇନ୍ଟା ନା କ'ଣ କି ହଁ ଲିନା ମତେ ଫୋନ୍ କରିଥିଲା ବିଚାର ବହୁତ କାନ୍ଦୁଥିଲା ଲିନା ତମକୁ ଫୋନ୍ କରିଥିଲା କାନ୍ଦୁଥିଲା ବଡ଼ି ସାଙ୍ଗେ ସାଙ୍ଗେ କଲ୍ କଲି କାଣ୍ଡୋଇ ବାବୁଙ୍କୁ ହଁ ଗୋଟିଏ କଲ୍ କଲି 20 ବରଷ ଏଗ୍ରିମେଣ୍ଟ ସାଇନ୍ 20 ବର୍ଷ ପାଇଁ କାମ ପାଇଲା 20 ବର୍ଷ ହଁ 20 ବର୍ଷ ଏ 20 ବର୍ଷ ଖାଲି ହିରୋଇନ୍ ନୁହେଁ ନା ସେ କ'ଣ ଏତେ 20 ବର୍ଷ ଯାକ କ'ଣ କହିଲ ପାଟ ପାଟ ହେଇକି ଅଛି 5 ବର୍ଷ ହିରୋଇନ୍ 5 ବର୍ଷ ହିରୋଇନ୍ ତାର ଆର 5 ବର୍ଷ ଭାଉଜ ରୋଲ୍ ତାର ଆଉ 5 ବର୍ଷ ମା ରୋଲ୍ ତାପରେ ତ ଗଲା ଶେଷ ଆଉ ଜେଜେମା ରୋଲ୍ ଆଉ ପୁରା ଲାଇଫ୍ ସେଟିଂ କରିଦେଇଛି ତାର ଆଉ ତମେ ଯଦି କହିବ ତାହେଲେ ଚୁଟକି ଏମିତି ମାରିଦେବି ତମେ ଡିରେକ୍ଟ ଫିଲ୍ମ କରିବ ହଁ କେଉଁ ନା ଗୋଟେ ପ୍ରଡ୍ୟୁସର ହଉ ଡିରେକ୍ଟର ହଉ ତମକୁ ଫିଲ୍ମ କରିବ ନେଇକି ତମେ କହିଲେ ମୁଁ ଆଉ ପାଟି ଆମେ କ'ଣ ମିଛ କହିବ ଚଣ୍ଡିରା ମାରେ ଆରେ ତମେ ତମେ ଯାହା କହିବ ସେମିତି ତମେ ଫିଲ୍ମ ପାଇଯିବ କିନ୍ତୁ କଖାରୁ ଭାଉଜ ଗୋଟେ ପ୍ରୋବ୍ଲେମ୍ ଅଛି ଶୁଣ ପ୍ରୋବ୍ଲେମ୍ ଶୁଣିବି ଯେ ତମେ ଏ ଯେଉଁ କଖାରୁ ଭାଉଜ ଡାକନି ଏତେ ଟେନସନ୍ ଆଉ ହୁଅନି ମ ଏଇ ଏତିକି ଏତିକି ଟିକେ ପ୍ରୋବ୍ଲେମ୍ ଅଛି ପ୍ରୋବ୍ଲେମ୍ କ'ଣ ତମର ଏ ଯେଉଁ ଖାନଦାନୀ ପୁଚୁରା ଷ୍ଟାଇଲ୍ ବଦଳିବାକୁ ପଡ଼ିବ ପାଟି ଏଇଟା ଜମୁନି ନା ତ ତମକୁ ଏମିତି କିଛି କରିବାକୁ ପଡ଼ିବ ଯେଉଁଟାକି ଆମର ଯେଉଁ ଲୋକ ସବୁ ଅଛନ୍ତି ଦେଖନ୍ତି ଦର୍ଶକ ହଁ ତାଙ୍କ ମନକୁ ଯେମିତି ଛୁଇଁଯିବ କ'ଣ କରିବାକୁ ପଡ଼ିବ ତମର ଏଇ ଯେଉଁ ଇଂରେଜ କହିବା ଷ୍ଟାଇଲ୍ ମାନେ ଇଂଲଣ୍ଡ ଷ୍ଟାଇଲ୍ ସେଇଟା କେବଳ ଆମେରିକା ଆଉ ଇଂଲଣ୍ଡରେ ଚଳେ ପାଟି ଏଇଟା ହେଉଛି ଓଡ଼ିଶା ହଁ ଓଡ଼ିଆରେ ଯେତେକ ସବୁ ଦର୍ଶକ ଅଛନ୍ତି ତାଙ୍କୁ ଦେଶୀ ମାଲ୍ ଦରକାର ସେଇଥିପାଇଁ ପାଟି ତମକୁ ମାଟିକୁ ଓହ୍ଲେଇବାକୁ ପଡ଼ିବ ମାଟିକୁ ଓହ୍ଲେଇବାକୁ ପଡ଼ିବ କ'ଣ ଆମେ ତ ଏବେ ଗାର୍ଡେନରେ ଠିଆ ହେଇଛେ ନା ମାଟିରେ ମାଟିରେ ଏଇଟା ମାଟି ପାଟି ତମେ ବୁଝିପାରୁନ ନାଇଁ ମାନେ ଆମେ କ'ଣ କହୁଥିଲେ କହିଲ ଏ ତମେ ସେ ଯେଉଁ ବାନା ଆମର ଯେଉଁ ବାନା ମ ପରିବାବାଲା ତାକୁ ଦେଖୁଛ ଦି ତମେ ନିଜେ ଦେଖୁଛ ଦି କେତେ ମେହନତ କରିକି ସେ ପରିବା ପତ୍ର ବିକାବିକି କରୁଛି ବାଟି ସେଇଟା ବି ଗୋଟେ କଳା ହଁ ହଁ ଆରେ ମନକୁ ଛୁଇଁଲା ଭଳିଆ ଆକ୍ଟିଂ କରିବାକୁ ପଡ଼ିବ ହଁ ସେଇଟା କରିବାକୁ ପଡ଼ିବ ସେ ହେଉଛି ପରିବା ବାଲା ତମକୁ ପରିବା ବାଲିରେ ଆକ୍ଟିଂ କରିକି ଦେଖେଇବାକୁ ପଡ଼ିବ ୟୁ ମିନ୍ ଭେଜିଟେବଲ ଭେଣ୍ଡର ହଁ ସେଇ ଭେଜିଆ ସେଇ ଭେଜିଆ ହଁ ସେଇ ପରିବା ବାଲି ହଁ କରି କିନ୍ତୁ ପାଟି ତମକୁ ଗୋଟେ ଆଡିସନ୍ ଦେବାକୁ ପଡ଼ିବ ଅଡିସନ୍ ଆଉ ସେ ଆଡିସନ୍ରେ ଯଦି ତମେ ପାଇଲ ପାଇଲ ନହେଲେ ନାହିଁ ସେ ବାଇଗଣ ଆଳୁ ନେଇକି ଯିବ ଆଉ କ'ଣ କ'ଣ କରିବାକୁ ପଡ଼ିବ ମୋତେ ମାନେ କେମିତି ହାତ ଉଠା ହଁ ଲିଆ ବାପାର ଜାଗା ଓ କି ଭାରି ହେଇଛି ମୋତେ କ'ଣ ସତରେ ଏମିତି ମୁଣ୍ଡିଆକୁ ପଡ଼ିବ ଖାଲି ସେଇଠି ନୁହେଁ ଏଇଠି ବି ଦେଉଛି ନା ଟିକେ ଟିକେ ଧର ଏଇଠି ହାତ ହଁ ବାପାର ଜାଗା କେମିତି ଦେଖାଯାଉଛି କ'ଣ ନାଗୁଛ ମ ତମେ ପୁରା ନଙ୍ଗା ଦିଶୁଛ ପାଟି ଆମେ ତମକୁ ଯେମିତି ଶିଖେଇଲ ତମେ ଠିକ ସେମିତି ହିଁ କରିବ ମୁଁ କଣ ତମ ଭଳିଆ ମୂର୍ଖ ହେଇଛି ଗୋଟେ ଥରର ଦେଖ କେମିତି କରୁଛି ଚାଲ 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 ଷ୍ଟାର୍ଟ ଷ୍ଟାର୍ଟ କର ପାଟି ଇଂଲିଶ ଜାଣିପାରୁନ ଷ୍ଟାର୍ଟ ମାନେ ହଉଛି କର ଆକ୍ସନ ଆରେ ବା ପାଟି ତମେ ନଛା ଆକ୍ଟିଂ କରୁଛ କର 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 ଆହୁରି ଆହୁରି ଭଲରେ କର ଧାନୁଆ ଲଙ୍କା ବେଶୀ ଡାକିବ ଓ
ଛାନିବା ଦରକାର ଦେଖ ମା ରସଲା ଲେମ୍ବୁ ଏକଦମ ସଜ ସଜ ଆଳୁ ପିଆଜ ରସଲା ଲେମ୍ବୁ ଲଙ୍କା ନିଅ ଖାଅ ଗ ଖାଅ ନ କରିଲା ଝ ମୋର ଗୋଲ ଗୋଲ ଆଳୁ ତମ ତଣ୍ଟିରେ ଟିକେ ଗୋଳୁ ମୋ ନାଲିଆ ନାଲିଆ ପିଆଜ ନିଅ ଗ ମା ମାଉସୀ ଭାଉଜ ଆରେ ନଗଦ ପକାଅ ଦଶ ଟଙ୍କା ପାଞ୍ଚ ଲେମ୍ବୁ ମୁଠାଏ ଲଙ୍କା ନିଅ ଗ ବାବୁ ଆଳୁ ପିଆଜ ଲେମ୍ବୁ ନିଅ ଲଙ୍କା ନିଅ ଏକଦମ ସଜ ସଜ ଆଳୁ ପିଆଜ ରସଲା ଲେମ୍ବୁ ଲଙ୍କା ନିଅ ଖାଅ ଗ ଖାଅ ଏକଦମ ସଜ ସଜ ଆଳୁ ପିଆଜ ରସଲା ଲେମ୍ବୁ ଲଙ୍କା ନିଅ ଖାଅ ଗ ଖାଅ ତମକୁ ଏଠିକି ଛୁଡ଼ିରେ ପରିବା ମୁଣ୍ଡେଇକି ଏଠିକି ବିକିବା ପାଇଁ ପଠାଇଥିଲି ଏ ଯେଉଁ ଟଙ୍କା ଜଗାକୁ ଟ୍ରେନିଂ ଦେବା ପାଇଁ ପଠାଇଥିଲି ଏଠି କି ଟ୍ରେନିଂ ଚାଲିଛି ଇଏ ମେତେ ଛାଡ଼ ଶିଖେଇବେ ଇଏ ମେତେ ଶିଖେଇବେ ବାଡ଼ି ଆମେ ତାଙ୍କୁ ଓଲଟା ଶିଖେଇଦେଲ ହଁ କିନ୍ତୁ ବାଡ଼ି ଆମେ ସତ କହୁଛ ମାନିଗଲ ତମକୁ କ'ଣ ଆକ୍ଟିଂ କଲ ତମେ ଜବରଦସ୍ତ ହଁ ମା ମାଉସୀ ଆଳୁ ନିଅ ଧନୁଆ ଲଙ୍କା ନିଅ ଭେଣ୍ଡି ନିଅ ବାଇଗଣ ନିଅ କ'ଣ କଲ ତମେ ମହଲରେ ମୋ ପୁଅ ସାତ୍ୱିକ ପଳିଆର ସିଂହର ଜାଗା ଦବାଟା ମାମୁଲି କଥା ଲାଗିଛି ଜଗା ଗୋଟେ କଥା ବାବା ମୋର ମନ ଧ୍ୟାନ ଦେଇକି ମନେ ରଖିବୁ ମୁଁ ତ ଯୋଉ କାମ ପାଇଁ ଏଠିକି ଆଣିଛି ଯଦି ସେ କାମ ନ ହେଲା ତାହେଲେ ଏଠୁ ତୁ ଜୀବନ ଧରିକି ଆଉ ଫେରିବୁ ନାହିଁ ଜଗାରୁ ସାତ୍ୱିକ ହବାର ଯାତ୍ରା ଯଦି ତୋର ଠିକ୍ସେ ନ ହେଇପାରିଲା ବାବା ମୁଁ ତୋର ଜୀବନଯାତ୍ରା ଉପରେ ପୁନଚ୍ଛେଦ ଲଗାଇଦେବି ଏ ତତେ ରାଧିକା ମନରେ ବିଶ୍ୱାସ ଜନ୍ମେଇବାର ଅଛି ତାକୁ ବିଶ୍ୱାସ ଦିଲେଇବାର ଅଛି ଯେ ତୁ ସାତ୍ୱିକ ଜଗା ନୁହେଁ ତାପରେ ଯାଇ ସେ ସମ୍ପୂର୍ଣ୍ଣ ସୁସ୍ଥ ହବ ଆଉ ସବୁଯାକ କାଗଜପତ୍ରରେ ଦସ୍ତଖତ କରିବ ଆଉ ଏସବୁ ପାଇଁ ମୋ ପାଖରେ ବହୁତ କମ୍ ସମୟ ଅଛି ତତେ ବହୁତ କମ୍ ସମୟ ଭିତରେ ଏସବୁ କାମ କରିବାକୁ ପଡ଼ିବ ମୁଁ ତୁମକୁ ଏତେ ବୁଝିଲା ପରେ ବି ତୋ ମୁଣ୍ଡରେ କିଛି ପଶୁ ନାହିଁ ସେ ରାଧିକାକୁ ଦେଖିଲା ବେଳକୁ ତମର କ'ଣ ହଉଛି ଟିକେ ବୁଦ୍ଧି ସୁଦ୍ଧି ଅଛି ନା ଭୁଲିଗଲଣି ସବୁ ଏ କେତେବେଳେ କ'ଣ କାହାକୁ କହୁଛ କିଛି ଜାଣିପାରୁନ ପାଗଳ ହେଇଗଲଣି ନା କ'ଣ କ'ଣ ହଉଛି ରାଧିକାକୁ ଦେଖିଲା ବେଳକୁ ତମର କ'ଣ ହଉଛି ଏତେ ରାଗ କ'ଣ ପାଇଁ ତା ପ୍ରତି ତମେ ସେ ରାଧିକାକୁ ଏ ମହଲରୁ ବାହାରକୁ ନେଇ ଫୋପାଡ଼ି ଦେଇ ଆସ ଦୀପା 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 ଦୀପା
से राधिका को आदो बर्दाश्त करी पारुनी जेबे भी मुसे राधिका को देखु थी ओ पुअर हत्याकारी नजर आसुची हो पद्मा तु बुझुन कौन पाई राधिका सात्विक को मारिनी हेले तार ये अलक्षणी पणिया पाई मो पु सात्विक ए दुनिया रे उत देह धरी ने जुरो काहे की जेबेठू तार अशुभ पाद ए महले पड़ी सेबेठू ए महले किछि ना किछि अघटन घटी चलछि सिए ही मो पुओ को शेष करिछि आउ एबे एबे तार अशुभ आखि मो नाती उपरे पड़ी पद्मा तुम स्त्री लोक मान तो सीटा मुंड नुह गोटे संकीर्ण मनोभाव अच्छे इतने संकीर्ण मनोभाव आम महल तो संकीर्ण मनोभाव स्त्री लोक आद कमी ना जड़े से आम खानदानी बहु लोपामुद्रा हाँ भगवान हरिओम हरिओम पारि कर मत दौर आ जड़े तुम्हें जी कि सब वे तुम पूरा राण खाई जे मो कथा को आद मानवानी पद्मा मु तुम केमी बुझे जे देख ए जहाँ जमी होमको से सब को राधिका को सीटा कौन आडजस्ट करा पड़ो हाँ ताग एम तुम कि भी कथ कह जो कि आग अपेक्षा तर मानसिक सतुलन आहरी बिगड़ शुण पद्मा मोपाई बहुत जरूरी राधिका केमती शीघ्र भल हम आम जदि ये सब कि बाधा दि ते भूली जे तुम्हें मो स्त्री पद्मा बलियार सिंह राधिका मारे तो निज को संभाल नेलु मेडिसिन डा खेलु ने अरे अरे माँ तू जम्मारु व्यस्त होना साथे कुआड़ भी जाएनी से एठी अछि एबे सांगे संगे आसीबो तो नेलु माँ ने मेडिसिन राधिका ने माँ ने नाही बड़ा माँ मोरे मेडिसिन फेडिसिन खाई भन्ने मोरे बस बस साथे को देखी भर अछि से कौटे अच्छे मत कह हेला माँ तू टे शांत हो जा मुझे सांगे सांगे सात्विक को डाकुचे हेला आसल माँ बसल तो बना तू ये बस था मुझे सात्विक को सांगे सांगे तो पाख को पठाऊे हेला से साढ़े छ फुटिया लोक मत डायरेक्ट गोटे वार्निंग देदेला वार्निंग नुह तो डिलग उपर डिलग फोपाड़ी देगला मो उपरे कहला कौन ना जगारु सात्विक खबा जात्रे तू जदि सफल नहलु ताल तो जीवन जात्रे मु अंत कर देबी हई कौन बोली भाई कि आम को महापुरुष ना इच्छा तार नाग जो जिते इच्छा जार नहीं तार रूप धारण करद कई आम दुख बुझीपर कई भी नुह पेरेसर ना आम आम परीक्षा देला भी ही नथिलो जी पेरेसर ये जगार सात्विक हाँपी नौ कपाल कोटे टंका पीरेसर नादी के नियो
ले ये मौसी भी आसिक पहुँच गले अच्छा तुम्हें मत पुणी को कथा पे धमक दोगे जो नहीं रे पापा मु तते धमक दबा पे आसिनी मु खाली तते एति कहबा को आसी जे राधिकार देह भल नहीं पद्माता को साती घटना को नहीं कूड़े कथा सुनाई छी तुम पुओ को मारिलु आ एबे मो नाती को मारिया पई तबे कक चली आसिलु खास तोरी पई मो पुओ हे दुनिया रे रही पालानी तू ताको मारी पकेई छी पद्मा रो एई सब कड़ा कथा को राधिका पुरा त देह को नै जाई छी से डोरी जाई छी जे पद्मा ओ सत्य कथा कोनी तो राधिकार से पुरुणा पागलामी पूर्ण थरे बाहर छी जे सात्विक ताको कोड़े छाड़ के चली जाई छी तू बापा गोटे काम कर तू टिके शीघ्र राधिका पाखु को जा ठीक अछि आमे ताले से राधिका मैडम को पाखु जाई के आउ छौ हां ए संग संग जाउ छौ राधिका मन में विश्वास जन्मेबार अच्छी विश्वास दिलेबार अच्छी जे तू सत्य जगा नुहे जाए से संपूर्ण सुस्थ हम आबूक कागज पत्र दस्तखत कर मो पाखे बहुत कम समय अच्छी तेज बहुत कम समय भितर यह सब कम करने को पड़ो ठीक लगुन तमे मत ठीक लगुन ठीक लगे सचे तमे पर चली जाऊ मो पाई तो तुम्हारे टिक्की हेले भी पर्व नहीं राधिका हमें नहीं मुम मो तुम्हें जहा को साते ये भीतर तुम्हें बहुत बदल जाई छ बहुत बदल जाई छ तुम्हें मते तो एमते लागो छ जेमते तुम्हें साते की न हुआ मते तो एमते भी लागो छ जे मु जने अजणा अचिन्हा पर लोक संगे रोच मत एम लगुच तमें मोट दूरे रहा खाली बाहाना ही खोजुच मत तो तुम आखिरी मोप टे भल पाइब देखा जा
ଏବେ ବି କ'ଣ ମୋ ଆଖିରେ ତୁମକୁ ତୁମ ପାଇଁ ଭଲ ପାଇବା ଦେଖାଯାଉନି। ମତେ ଲାଗୁଛି ଏବେ ତମେ ମୋ ଉପରେ ବହୁତ ବେଶୀ ବିଗିଡ଼ି ଯାଇଛ। ଆଚ୍ଛା, ମୁଁ ତାହେଲେ ତମକୁ ମନେଇବା ପାଇଁ ଏମିତି କ'ଣ କରିପାରିବି କହୁନ, ତମେ କୁହ। ମୋ ପାଇଁ ତମେ ଗୋଟେ କବିତା କହିଦିଅ।